ଗୋଟେ ପାହାଡ଼ ପାଖରେ ସୁନ୍ଦର ଝରଣାଟିଏ ଥିଲା। ସେ ଝରଣାରେ ବହୁ ପ୍ରାଣୀ ବାସ କରୁଥିଲେ। ତା ମଧ୍ୟରେ ଗୋଟେ ବଡ଼ କଇଁଛ ବି ବାସ କରୁଥିଲା। ତାର ସମସ୍ତେ ସମସ୍ତେ ବନ୍ଧୁବାନ୍ଧବ ଥିଲେ। ସମସ୍ତେ ତାକୁ ବି ବହୁତ ଭଲ ପାଉଥିଲେ। ତାର ସବୁଠାରୁ ଭଲ ସାଙ୍ଗ ଥିଲା ଠେକୁଆ। ତାରି ସହିତ ସୁଖ ଦୁଃଖ ବାଣ୍ଟେ, ତାରି ସହିତ ବୁଲାଚୁଲା କରେ, ଅଧିକାଂଶ ସମୟ ତାରି ସାଙ୍ଗରେ ହିଁ ବିତାଏ। ଠେକୁଆ ମୁଣ୍ଡକୁ ଦିନେ ବୁଦ୍ଧି ଆସିଲା। କହିଲା, ଆମ ବନ୍ଧୁଙ୍କ ଭିତରୁ ଅଧିକ ଦୌଡ଼ିପାରେ। କଇଁଛ କହିଲା, ମୁଁ ଅଧିକ ଦୌଡ଼ିପାରେ। ଠେକୁଆ କହିଲା, ମୁଁ ଅଧିକ ଦୌଡ଼ିପାରେ। ସେଥିପାଇଁ ସେମାନେ ଭାବିଲେ ଗୋଟେ ପ୍ରତିଯୋଗିତା କରାଯାଉ। ଜଙ୍ଗଲରେ ସମସ୍ତଙ୍କୁ ଡାକା ହେଲା। ସମସ୍ତେ ଏକାଠି ହେଲେ। ପ୍ରତିଯୋଗିତା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲେ। ଠେକୁଆ ଆଉ କଇଁଛ ଦି ଜଣ ସଭାରେ ଆସି ପହଞ୍ଚିଲେ। ସଭାରେ ନିଶ୍ଚିତ ହେଲା, ସବଳପୁର ପାଖରେ ଯିଏ ପ୍ରଥମେ ଯାଇ ପହଞ୍ଚିବ ସେଇ ପ୍ରତିଯୋଗିତାରେ ବିଜେତା ହେବ। ସକାଳ ହେଲା। ଠେକୁଆ ଆଉ କଇଁଛ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତୁତ ହେଲେ। ଯେମିତି ଘୋଡ଼ା ବୋବାଳି ପକାଇଲା, ଠେକୁଆ ଆଉ କଇଁଛ ଦୌଡ଼ିବା ଆରମ୍ଭ କରିଥିଲେ। ଠେକୁଆ କ୍ଷିପ୍ର ବେଗରେ ଦୌଡ଼ି ଦୌଡ଼ି ପଳେଇଗଲା, କିନ୍ତୁ କଇଁଛ ଧୀରେ ଧୀରେ ତାର ଚାଲି ଚାଲି ଗଲା। ଠେକୁଆ ବହୁତ ଅଳସୁଆ। ସେ କଣ କଲା ନା, ଦୌଡ଼ି ଦୌଡ଼ି ଗୋଟେ ଗଛ ପାଖରେ ଯାଇ ଶୋଇ ପଡ଼ିଲା ଥକା ମରା ହୋଇ। ଭାବିଲା, କଇଁଛ ଭାଇ ତ ଆସିନି, ମୁଁ ଟିକେ ବିଶ୍ରାମ ନେଇଯାଉଛି। ବିଶ୍ରାମ ନଉ ନଉ ଠେକୁଆକୁ ପୁରା ନିଦ ଲାଗିଗଲା। କଇଁଛ ଧୀରେ ଧୀରେ ଆସି ତା ପାଖରେ ଯେତେବେଳେ ପହଞ୍ଚେ, କଇଁଛ ଦେଖେ ତ ଠେକୁଆ ପୁରା ନିଦରେ ଶୋଇପଡ଼ିଛି। କଇଁଛ ଦେଖିଲା, ଆଉ କିଛି ନ କହି ସେ ତାର ଦୌଡ଼ା ଜାରି ରଖିଲା। କଇଁଛ ଯାଇ ସବଳପୁରରେ ପହଞ୍ଚିଗଲା ଆଉ ସମସ୍ତଙ୍କୁ ଜଣେଇ ଦେଲା ଯେ କି ଠେକୁଆ ଅଳସୁଆ, କଇଁଛ ଜିତିଗଲା। ଠେକୁଆ ଯେତେବେଳେ ନିଦରୁ ଉଠେ, କଇଁଛ ଜିତି ଯାଇଛି। ଠେକୁଆକୁ ବହୁତ ଲାଜ ଲାଗିଲା। ସେଇ ଦିନଠୁ ଠେକୁଆ ଅଳସୁଆ ବୋଲି ସମସ୍ତେ ଜଙ୍ଗଲରେ ଚିଡ଼ାଇବାକୁ ଲାଗିଲେ ଠେକୁଆକୁ।